ପିଲାମାନେ, ତୁମ ସମସ୍ତଙ୍କୁ ଆମ କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ସଂଯୋଗ ତରଫରୁ ସ୍ୱାଗତ, ଶୁଭକାମନା ଆଉ ଶୁଭେଚ୍ଛା ଜଣାଉଛି। ମୁଁ ହରେକୃଷ୍ଣ ସାହୁ, ରାଜକନିକା ବ୍ଲକ ଅନ୍ତର୍ଗତ ସପ୍ଲାଙ୍ଗ ୟୁଜିବି ସ୍କୁଲର ପ୍ରଧାନ ଶିକ୍ଷକ। ଆମର ଯେଉଁ ୟୁଟ୍ୟୁବ୍ ଅନଲାଇନ୍ ମାଧ୍ୟମରେ ଯେଉଁ ପାଠପଢ଼ା ଚାଲୁଅଛି, ଆମେ ଗତକାଲି ଏଇ ପାଠପଢ଼ାରେ ଆମେ ଜାଣିଥିଲେ ଯେ ଜନ୍ମରୁ 10 ବର୍ଷ ବୟସ ମଧ୍ୟରେ କେଉଁ ସମୟରେ କେଉଁ ଟୀକା ନେବା ଦରକାର। ଆମେ ସମସ୍ତେ ଜାଣିଲେ ଗୋଟିଏ କଥା ଯେ ଟୀକା ଆମେ କାହିଁକି ନେବା ନା, ଟୀକା ନିଅନ୍ତି ଆମେ ଏଇଥିପାଇଁ ଯେ ଟୀକା ଆମ ଦେହର ରୋଗ ପ୍ରତିରୋଧକ ଶକ୍ତିକି ବଢ଼ାଏ। ତାପରେ ଆମେ ଆଜି ଗୋଟେ ନୂଆ ପ୍ରସଙ୍ଗ ଜାଣିବା ଯେ ଗୋଷ୍ଠୀ ସଫେଇ ଦ୍ୱାରା ଆମେ କେମିତି ଆମର ପରିବେଶକୁ ପରିଷ୍କାର ରଖିବା, ସେ ବିଷୟରେ ଆମେ ଜାଣିବା। ସବୁଠୁ ବଡ଼ କଥା ହେଲା, ଆମେ ସମସ୍ତେ ଜାଣିଛନ୍ତି, prevention is better than cure। ପ୍ରକୃତରେ ଯେ ରୋଗ ହେଲେ ଯାଇକି ଡାକ୍ତରଖାନା ଯିବା, ତା ପୂର୍ବରୁ କେମିତି ଆମକୁ ରୋଗ ନ ହେବ, ସେଥିପ୍ରତି ଆମେ ସମସ୍ତେ ସତର୍କ ରହିବା ନିହାତି ଜରୁରୀ। ସେଥିପାଇଁ ସବୁଠୁ ବଡ଼ କଥା ହେଲା, ଆଜିର ଆହ୍ୱାନ, ଏ ସମୟର ଆହ୍ୱାନ ହେଉଛି ଆମ ପରିବେଶକୁ ସଫା ଓ ସୁତୁରା ରଖିବା। ପ୍ରଥମେ ଆମେ ଜାଣିବା ପରିବେଶ କାହାକୁ କୁହନ୍ତି। ଆରେ ପିଲାମାନେ, କହିବ, ଏ ପରିବେଶ କାହାକୁ କୁହନ୍ତି? କିଏ କହିବ? ସାନିଆ, ତମେ କହିବ? ହଉ, କହିଲ କହିଲ, ପରିବେଶ କାହାକୁ କୁହନ୍ତି? ପରିବେଶ, ହଁ, କୁହ, ପରିବେଶ କାହାକୁ କୁହନ୍ତି? ହଁ ହୁଁ ପରିବେଶ କହିଲେ ସାଧାରଣତଃ ଆମେ ବୁଝନ୍ତି କ'ଣ? ହଁ, ଠିକ୍ କହିଲ। ଆମ ଘରର ଚାରିପାଖ, ଆମ ବିଦ୍ୟାଳୟର ଚତୁଃପାର୍ଶ୍ୱ, ଆମ ବାଡ଼ି, ଆମ ଘର, ଆମ ଅଗଣା, ତାର ଚତୁଃପାର୍ଶ୍ୱକୁ ଆମ ପରିବେଶ କହିଲେ ବୁଝାଇଥାନ୍ତି। ଆହୁରି ମଧ୍ୟ ପରିବେଶକୁ ଆମେ ବିଭିନ୍ନ ବଡ଼ ପ୍ରସଙ୍ଗରେ ବି ନେଇପାରିବା, କିନ୍ତୁ ଆମେ ଏତିକି ଜାଣିବା ନିହାତି ଦରକାର, ଆମର ଘର ଚତୁଃପାର୍ଶ୍ୱ, ଆମ ବିଦ୍ୟାଳୟର ଚତୁଃପାର୍ଶ୍ୱ, ଆମ ବାଡ଼ି ଅଗଣାର ଚତୁଃପାର୍ଶ୍ୱକୁ ଆମେ ସାଧାରଣତଃ ପରିବେଶ କହିଲେ ଏହାକୁ ବୁଝାଇଥାଏ। କିନ୍ତୁ ଏଇ ପରିବେଶକୁ ଆମେ ସଫା ସୁତୁରା ନ ରଖିବା ଯଦି, ତାହେଲେ ଆମକୁ ସବୁ ରକମ ସଂକ୍ରାମକ ରୋଗ ମାଡ଼ି ବସିବ। ପ୍ରକୃତରେ ସେଥିପାଇଁ କୁହାଯାଇଛି, ଅସନା ଘର ରୋଗର ଘର। ହଁ, ଆମେ ତାହେଲେ ସେଥିପାଇଁ ଆମର ଏ ଯେଉଁ ପରିବେଶ ବା ଯେଉଁ ଏନଭାୟରମେଣ୍ଟ ବା ସରାଉଣ୍ଡିଂକୁ ସବୁବେଳେ ସଫା ସୁତୁରା, ଅତି କ୍ଲିନ୍ ରଖିବା ଏକାନ୍ତ ନିହାତି ଜରୁରୀ। ତାହେଲେ ଆମେ ଜାଣିବା, ସମସ୍ତେ ଜାଣିବା ଦରକାର। କହିଲେ ପିଲାମାନେ, ଏ ଯେଉଁ ସଂକ୍ରାମକ ରୋଗ ହେଉଛି, ତାର ମୂଳ କାରଣ ଆମେ ଯେଉଁ ସାଧାରଣ ମଶା, ମାଛି, ଏମାନଙ୍କ ବିଷୟରେ ଜାଣିଛ। ଏଇ ମଶା, ମାଛି, ତମେ ଜାଣିଛ ସମସ୍ତେ ଯେ କେଉଁଠି, ହଁ, ଖୋଲା ସ୍ଥାନରେ ଏମାନେ ଗଦା ହେଇଥିବା ଯେଉଁ ଅଳିଆ ଆବର୍ଜନା ଗଦା ହୁଏ, ସେଇଠି ସେମାନେ କ'ଣ କରନ୍ତି? ସେମାନଙ୍କର ବଂଶବୃଦ୍ଧି କରନ୍ତି। ସେମାନଙ୍କର ସ୍ଥାନ ହେଲା ଅଳିଆ ଆବର୍ଜନା ରହୁଥିବା ସ୍ଥାନ। ଯଦି ଆମେ ଏଇ ମଶା ମାଛିଙ୍କ ବଂଶବୃଦ୍ଧି ନ କରିବା ବା ବଂଶବୃଦ୍ଧି କରିବାକୁ ନ ଦେବା, ତାହେଲେ ନିଶ୍ଚିତ ଆମ ପରିବେଶ ସଫାସୁତୁରା ରହିବ। ଆମେ ତ ଛୋଟ ପିଲା, ଆମେ କ'ଣ ଏ କାମ ସବୁ କରିପାରିବା? ତେଣୁ ଆମେ ସବୁଠୁ ବଡ଼ କାମ ହେଲା ଆମେ ଗୋଟେ ସଚେତନତା ସୃଷ୍ଟି କରିବା। ଏଇ ଆମର ଲୋକ, ଆମ ପଡ଼ୋଶୀ, ଆମ ଗାଁ ଲୋକଙ୍କ ଭିତରେ ତାଙ୍କୁ ବୁଝେଇବା ଆମର ଦାୟିତ୍ୱ। ସେମାନଙ୍କୁ ବୁଝେଇବା ଦରକାର ଯେ ଆମର ଏଇ ପରିବେଶକୁ ସଫାସୁତୁରା ରଖିବା। ତାଙ୍କ ଭିତରେ ଯାଇ ଯେଉଁ କହନ୍ତି କ୍ରିଏଟିଂ ଆୱାରନେସ୍, ସଚେତନତା ସୃଷ୍ଟି କରିବା ହେଲା ସବୁଠୁ ବଡ଼ କଥା। ନିଜେ କାମ କରିବା ଅପେକ୍ଷା ଲୋକଙ୍କୁ କାମ କରେଇବା, ନିଜେ ତାଙ୍କ ସହିତ ମିଶିକି କାମ କରେଇଲେ ଏଇଟା ହେବ ସବୁଠାରୁ ଭଲ କଥା। ତାହେଲେ ଆମ ଘର ଚାରିପାଖକୁ ଆମେ ସଫାସୁତୁରା ରଖିବାକୁ ହେବ। ଅଳିଆ ଆବର୍ଜନା, ନାଳ ନର୍ଦ୍ଦମା ଯେଉଁ ଡ୍ରେନ୍ କହୁଛନ୍ତି, ତାକୁ ମଧ୍ୟ ଉପଯୁକ୍ତ ସଫେଇ ହେଲେ ପରିବେଶ ନିଶ୍ଚିତ ସଫାସୁତୁରା ରହିବ ଆଉ ସବୁ ଲୋକ ଆମର ସଂକ୍ରାମକ ରୋଗରୁ ରକ୍ଷା ପାଇବେ। ଏଇ ସଫେଇ କାର୍ଯ୍ୟ ତାହେଲେ ଆମେ ଜାଣିଲେ କ'ଣ? ହଁ, ଗୋଷ୍ଠୀର ସହାୟତାରେ କରିବାକୁ ହେବ। ତୁମେମାନେ ତୁମ ଅଞ୍ଚଳର ଲୋକଙ୍କୁ ଏ ବିଷୟରେ ବୁଝେଇବ, ସଚେତନ କରେଇବ, ତାହେଲେ ନିଶ୍ଚିତ ଆମ ପରିବେଶ ରହିବ କ'ଣ? ସଫା ସୁତୁରା। ଆମେ ସମସ୍ତେ ଜାଣିଛନ୍ତି ବର୍ତ୍ତମାନ ସମୟରେ କେଉଁ ରୋଗ, କେଉଁ ସେ ଗୋଟେ ଅନସିନ୍ ଭାଇରସ୍, ଅଦେଖା ଭୂତାଣୁ, ଯିଏ ସମଗ୍ର ବିଶ୍ୱକୁ ବର୍ତ୍ତମାନ ଦୟନୀୟ ଅବସ୍ଥାରେ ପକେଇ ରଖିଛି। ଆମେ କେହି ପାଠ ପଢ଼ିବାକୁ ପଢ଼ି, ପାଠ ତ ପଢ଼ା ଯେତିକି ନଷ୍ଟ ନେଉଛି, ସମଗ୍ର ବିଶ୍ୱର ଆମର ଲୋକମାନେ କେମିତି ହଜାର ହଜାର ଲୋକ ଆକ୍ରାନ୍ତ ହେଉଛନ୍ତି, ଲକ୍ଷ ଲକ୍ଷ ଲୋକ ଆକ୍ରାନ୍ତ ହେଇକି ହଜାର ହଜାର ଲୋକ ମରୁଛନ୍ତି, ତମେମାନେ ସମସ୍ତେ ପେପର ପଢ଼ୁଥିବ, ଟିଭିରେ ଦେଖୁଥିବ। ଏଇ କରୋନା କେବେ ଯିବ, ସେ ଯାଇକି ସେଇ ଭଗବାନଙ୍କୁ ଜଣା। କିନ୍ତୁ ଆମକୁ ସତର୍କ ରହିବାକୁ ପଡ଼ିବ। ଯଦି ସତର୍କ ନ ରହିବା, ତାହେଲେ ନିଶ୍ଚିତ ବିପଦକୁ ଆମେ ଡାକି ଆଣିବା। ସେଥିପାଇଁ ଆରେ ପିଲାମାନେ କହିଲେ ଦେଖିବା, ଏଇ କରୋନାରୁ ରକ୍ଷା ପାଇବା ପାଇଁ ପରିବେଶ ଯେମିତି ସଫା ସୁତୁରା ରଖିବା, ଏ କରୋନାରୁ ରକ୍ଷା ପାଇବା ପାଇଁ ମଧ୍ୟ ଆମକୁ ବର୍ତ୍ତମାନ ସବୁଠାରୁ ସତର୍କ ହେବା ହେଲା ବଡ଼ ଆହ୍ୱାନ। ଏଇ ସତର୍କ ରହିବା ପାଇଁ ହେଲେ ଆମେ କ'ଣ କରିବା? ତମେ କହିଲ ମଧୁସ୍ମିତା, କ'ଣ କରିବା? ହଁ, ମାସ୍କ ପିନ୍ଧିବା। ହଁ, ମାସ୍କ ପିନ୍ଧିବା। ଆଉ କ'ଣ କରିବା? ଆଉ କ'ଣ କରିବା? ହରପ୍ରିୟା, କ'ଣ କରିବା? ହଁ, ଆମେ କୌଣସି ଭିଡ଼ ଜାଗାକୁ ଯିବା ନାହିଁ। ମାସ୍କ ପିନ୍ଧିବା, ଭିଡ଼କୁ ଯିବା ନାହିଁ। ଆଉ କ'ଣ କରିବା? ଆଉ କ'ଣ କରିବା? ହଁ, ସାନିଟାଇଜର ହାତରେ ମାରିବା। ହଁ, ସାବୁନରେ ମଧ୍ୟ ହାତକୁ ବାରମ୍ବାର ଧୋଇବା। ଏସବୁ କାମ କଲେ ଆମେ ନିଶ୍ଚିତ କରୋନା ସଂକ୍ରମଣରୁ ରକ୍ଷା ପାଇବା। ସେଥିପାଇଁ କହିବା କ'ଣ? ଆମେ ସବୁକୁ ଏ ସତର୍କତାକୁ ଆମେ ଲୋକଙ୍କ ଭିତରେ କ'ଣ ପ୍ରଚାର କରିବା? ଆମ ପିଲାଙ୍କ ଭିତରେ ପ୍ରଚାର କରିବା କ'ଣ? ଯେତେ ଦିନ ଥିବ ଏ ରୋଗ କରୋନା, ଚଳୁଥିବା ଆମେ ମାନି କଟକଣା। ମାସ୍କ ପିନ୍ଧିବା ଭିଡ଼କୁ, ମାସ୍କ ପିନ୍ଧିବା ଭିଡ଼କୁ ଯିବା ନା, ଧୋଉଥିବା ହାତ ସାବୁନରେ ସିନା, ଟୀକା ନେବା ପାଇଁ କରିବା ନାମନା, ହାତେ ମାରୁଥିବା ସାନିଟାଇଜର ସିନା, ଗହଳି ସ୍ଥାନକୁ ଜମା ପଶିବା ନା, କରୋନା ଚିକିତ୍ସା ଡେରି କରିବା ନା। ଇଏ ତ କଥା ମାନିବା, ତା ଛଡ଼ା ଆଉ କ'ଣ କରିବା? ପରିବେଶ ପ୍ରତି ଆମେ କ'ଣ କରିବା ପିଲାମାନେ? ପରିବେଶ ରଖିବାନି ତ ଅସନା, ସଫା କରିବା ବାଡ଼ି ଦାଣ୍ଡ ଗୋଣା, ସୁନ୍ଦର ପରିବେଶ ଆମ କାମନା, ଜାଗ୍ରତ କରିବା ଲୋକଙ୍କ ଚେତନା। ତା ଛଡ଼ା ସବୁଠୁ ବଡ଼ କଥା ହେଲା କ'ଣ ନା, ପ୍ରଭୁ ଜଗନ୍ନାଥ କରିବେ କରୁଣା, ପ୍ରଭୁ ଜଗନ୍ନାଥ କରିବେ କରୁଣା, ହଟିବ କରୋନା ଏ ଭବ ଯାତନା, ସ୍କୁଲ ଖୋଲିବ କମିଲେ କରୋନା, ପାଠ ପଢ଼ିବାକୁ ପୁଣି ଯିବା ସିନା, ଆସ ମିଳିମିଶି କରିବା ପ୍ରାର୍ଥନା, ଜଗତରୁ ଘୁଞ୍ଚୁ କରୋନା ଯନ୍ତ୍ରଣା, ଆସ ମିଳିମିଶି କରିବା ପ୍ରାର୍ଥନା, ଜଗତରୁ ଜଗତର ଜଗତରୁ ଘୁଞ୍ଚୁ କରୋନା ଯନ୍ତ୍ରଣା। ପିଲାମାନେ, ଆମେ ଆଜି ଯାହା ଜାଣିଲେ ସେ ବିଷୟରେ ଟିକେ ଟିକେ ମନେ ମନେ ଆଉ ଥରେ ଚିନ୍ତା କରିବା। ଆମ ପରିବେଶକୁ ସଫା ଆଉ ସୁତୁରା ରଖିବା ପାଇଁ ଆମେ ଚେଷ୍ଟିତ ରହିବା। ଆଉ ତୁମକୁ ଗୋଟିଏ କାମ ଦିଆଯାଉଛି, ତୁମେମାନେ କରିବ ଘରେ ବସି, ଯେ ଗୋଷ୍ଠୀର ଲୋକମାନଙ୍କୁ କେମିତି ସଚେତନ କରାଯାଇପାରିବ ସେଥିପ୍ରତି ତୁମେ 5ଟି ସ୍ଲୋଗାନ ଲେଖିବ। ସେଇ ସ୍ଲୋଗାନକୁ ଲେଖିକି ତୁମେ ତୁମ ସାର୍ଙ୍କୁ, ସାର୍ଙ୍କୁ, ଟିଚରଙ୍କୁ ଦେଖେଇବ, ସେମାନେ ତାକୁ ଦେଖିବେ। ଏତିକି ତୁମ ପାଇଁ ଆଜି ପାଇଁ ଏତିକି କହି ରହୁଛି। ତୁମ ସମସ୍ତଙ୍କୁ ଧନ୍ୟବାଦ।